ନିଜସ୍ୱ ଗୃହ ନଥିବାରୁ 32 ବର୍ଷ ଧରି ପର ପିଣ୍ଡାରେ ଚାଲିଛି କୋମଳମତି ଶିଶୁଙ୍କ ପାଠପଢ଼ା। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ପାଇଁ ଦହଗଞ୍ଜ ସହାୟିକା ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଅବଗତ ରହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନିଆଯାଉନି ଠୋସ୍ ପଦକ୍ଷେପ। ଆଜି ୟା ପିଣ୍ଡା ତ କାଲି ତା ବାରଣ୍ଡା, ପୁଣି କେତେବେଳେ କାହା ଘରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବର୍ଡର 500 ଅଙ୍ଗନବାଡି କେନ୍ଦ୍ର 1ର ଦୃଶ୍ୟ। ଦୀର୍ଘ 32 ବର୍ଷ ଧରି ଅଙ୍ଗନବାଡି ଦିଦିଙ୍କୁ କେନ୍ଦ୍ରର ଠିକଣା ଦୈନିକ ବଦଳାଇବାକୁ ପଡୁଛି। ଗାଁର ଜଣେ ଭଦ୍ର ବ୍ୟକ୍ତିଙ୍କ ଦୟାରେ 15 ଦିନ ହେବ ତାଙ୍କରି ଘରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ହେଲେ କିଛି ଦିନ ତଳେ ଏହି କେନ୍ଦ୍ର ଗାଁର ଆଉ ଜଣଙ୍କ ପିଣ୍ଡାରେ ଚାଲିଥିଲା। ସେପଟେ ଘର ନଥିବାରୁ ପିଲାମାନଙ୍କ ଭୋଜନ ପାଇଁ ସହାୟିକାଙ୍କୁ ଅନେକ କସରତ କରିବାକୁ ପଡେ। କେହି ଦୟା ଦେଖାଇ ନିଜ ରୋଷେଇ ଘର ଛାଡ଼ିଲେ ଖାଦ୍ୟ ପ୍ରସ୍ତୁତ କରନ୍ତି ସହାୟିକା। ମୋର ଘର ନାହିଁ, ମୁଁ ବାରଣ୍ଡାର ଛୁଆ ବସଉଥିଲି। ଏଇ ଏବେ 15 ଦିନ ଖଣ୍ଡେ ହବ ଏଇ ଯୋଉ ଚଞ୍ଚଳା ସାହୁଙ୍କ ଘରେ ମୁଁ ଆଣିକି ଛୁଆ ବସଉଛି। ଅତ୍ୟଧିକ ବର୍ଷା ଯୋଗୁ ବାରଣ୍ଡାରେ ତ ବସି ହବନି, ତେଣୁ ସେ ଏଇଠି ଆସିକି ବସୁଛନ୍ତି। 32 ବର୍ଷ ହେଲା ଚାକିରି କରୁଣି, ୟା ଓଳି ତା ବାଡ଼ ଏମିତି ହେଇକି ଛୁଆ ଦିଟା ଧରିକି ଗଛ ମୂଳେ ବସୁଛୁ। ବସିଲା ଭିତରେ ଏଇନା ବର୍ଷା ଦିନ, ଜଙ୍ଘେ ପାଣିରେ ଯିବା ଆସିବା କରୁଛୁ। ଛୁଆ ଆସିପାରୁନାହାନ୍ତି, ଏତେ ପାଣିରେ ଛୁଆ ଛାଡୁନାହାନ୍ତି ମା ମାନେ, ସାପ ବେଙ୍ଗ ଆସୁଛନ୍ତି ବୋଲି କହିକି। ଆଉ ରୋଷେଇ କରୁଛୁ ମାଷ୍ଟର ଘରେ, ସେ ଘର ଖଣ୍ଡେ କରିଦେଇଛନ୍ତି, ସେଇଠି କରୁଛୁ ଆଉ। ମୁଁ ତ ଯୋଉ ଦିନଠୁ ଆସିଲିଣି ଏ ଗାଁକୁ, ମୁଁ ଦେଖୁଛି ଯେ ସାତ ଆଠ ଜାଗାରେ ଅଙ୍ଗନବାଡି ହେଲାଣି। ଆଉ ହଉଛି ତାଙ୍କର ବି ରୋଷେଇ ଫୋଷେଇ ବି ସୁବିଧା ନାହିଁ, ପାଣି ଆଣ୍ଠିଏରେ ରୋଷେଇ କରୁଛନ୍ତି। ପର ଘରେ ଅଙ୍ଗନବାଡି ହଉଛି, ସେଥିପାଇଁ ଛୁଆ ରାଜି ହଉନାହାନ୍ତି ଗାର୍ଡିଆନ ମାନେ ଛାଡିବା ପାଇଁ ଛୁଆଙ୍କୁ। ହାଟଡିହି ବ୍ଲକର ମୋଟ 219ଟି ଅଙ୍ଗନବାଡି କେନ୍ଦ୍ର ମଧ୍ୟରୁ 69ଟିର ନିଜସ୍ୱ ଗୃହ ନାହିଁ। ନିଜସ୍ୱ ଗୃହ ପାଇଁ ଅଙ୍ଗନବାଡି କର୍ମୀଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ଜନପ୍ରତିନିଧି, ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ହାଟଡିହି ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ। ଲୋକ କେହି ଆସୁନାହାନ୍ତି, ଛୁଆ ଛାଡ଼ିବାକୁ ରାଜି ହଉନାହାନ୍ତି। ପଦାରେ ସିଏ ତାଙ୍କ ବାରଣ୍ଡାରେ ବସିବାକୁ ଟିକେ ସୁଯୋଗ ଦଉଛନ୍ତି। ତେଣୁ ରୋଷେଇବାସ ବି ହେଇପାରୁନି, ବେଳେ ବେଳେ ବି ଉପାସ ଛୁଆ ଯାଉଛନ୍ତି ଏବଂ ସେ ବାରଣ୍ଡାରେ ବେଳେ ବେଳେ ତାଙ୍କର ଯେତେବେଳେ ନ ରହୁଛନ୍ତି, ସେ ଗେଟ୍ ଫେଟ୍ ତାଲା ମାରିକି ପଳଉଛନ୍ତି। ତେଣୁ ଛୁଆ ଆସିବାକୁ ଅରାଜି ହଉଛନ୍ତି। ପ୍ରଶାସନକୁ ଯେତେ ଅନୁରୋଧ କଲେ ମଧ୍ୟ ତାର ସୁଫଳ କିଛି ମିଳୁନାହିଁ। 2017-18 ଆର୍ଥିକ ବର୍ଷରେ ସେଠି ଯେଉଁ 5 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା, ସେ ସମୟରେ ତାକୁ କରାଗଲା ନାହିଁ। କହିଲେ ଏଇଟା ଫିଜିବୁଲ୍ ହେବ ନାହିଁ, ସଫିସିଏଣ୍ଟ ହେବନି, ଆକୋମୋଡେଟ୍ କରିହେବନି 40 ପିଲାଙ୍କୁ। ତେଣୁ ସେଇଟା ସେମିତି ଥିଲା। ଗତ 2 ବର୍ଷ ଭିତରେ ବା ଦେଢ଼ ବର୍ଷ ହେଲାଣି ମୁଁ ଦେଖୁଛି, ଏଇଟା ଦୁଇଥର ଆମର ଡିପିଆର୍ ଗଲାଣି ଆସିବା ପାଇଁ। ସାଙ୍କସନ୍ ଆସିଲା ପରେ କରାଯିବ। ଯେହେତୁ ଏଇଟା ଗୋଟେ 26 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଘରଟା, ସେଥିରେ ୱାଟର, ଇଲେକ୍ଟ୍ରିଫିକେସନ୍, ସମସ୍ତ ଆମ୍ୟୁନିଟିଜ୍ ଥାଇକିରି ଏ ଘରଟା କମ୍ପ୍ଲିଟ୍ ହେବ 26 ଲକ୍ଷର। ଏଇ ପ୍ରୋଜେକ୍ଟ ଆମେ ଦେଇଛୁ ପ୍ରପୋଜାଲରେ। ଆସିଲା ପରେ ଯେଉଁ ସମୟରେ ଆସିବ, ଆମେ ତାକୁ ତୁରନ୍ତ ଘର ତେବେ ଦେଖିବାକୁ ବାକି ରହିଲା କେବେ ଏଇ ଛାତ୍ରଛାତ୍ରୀମାନଙ୍କୁ ଗୋଟାଏ ଅଙ୍ଗନବାଡି ଘର ମିଳୁଛି ଏବଂ ଏମାନେ ସେଠାରେ ଭଲ ଭାବରେ ବସିକି ପାଠ ପଢ଼ି ପାରୁଛନ୍ତି। ଆନନ୍ଦପୁର ହାଟଡି ବ୍ଲକର ବଡ଼ରମ୍ପାସ ଗାଁରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।